ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ ଟଙ୍କା ଉଠାଣରେ ବିଭ୍ରାଟ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ପରେ ବାହାରିଲା ଅଧା ଟଙ୍କା। ଏଟିଏମ୍ ଭିତରେ ଫସି ରହିଲା ଗ୍ରାହକଙ୍କ ହଜାର ହଜାର ଟଙ୍କା। ଗ୍ରାହକ ହେଲେ ହନ୍ତସନ୍ତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ଠାରୁ ପ୍ରାୟ 500 ମିଟର ଦୂରରେ ଥିବା ଠାକୁରମୁଣ୍ଡା ଉଦଳା ରାସ୍ତା, ପୂର୍ବରୁ ହିରୋ ସୋରୁମ୍ ତଥା ବର୍ତ୍ତମାନ ହୋଇଥିବା ଟିଭିଏସ୍ ସୋରୁମ୍ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରେ 25 ତାରିଖ ଶନିବାର ଦିନ ଟଙ୍କା ଉଠାଣରେ ମହାବିଭ୍ରାଟ ଦେଖିବାକୁ ମିଳିଛି। ଗ୍ରାହକ ଉଠାଉଥିବା ନିର୍ଦ୍ଧାରିତ ଟଙ୍କା ବଦଳରେ ବାହାରୁଛି ଅଧେ କିମ୍ବା ଅଧେରୁ କମ୍ ପରିମାଣର ଟଙ୍କା। କିନ୍ତୁ ଏଟିଏମ୍ରେ ଉଠାଣ ପରିମାଣ ଗ୍ରାହକଙ୍କ ନିର୍ଦ୍ଧାରିତ ଟଙ୍କା ଶୋ କରୁଥିବା ବେଳେ ମୋବାଇଲକୁ ମଧ୍ୟ ନିର୍ଦ୍ଧାରିତ ପରିମାଣର ଟଙ୍କା ଉଠାଣ ହେଲା ବୋଲି ମେସେଜ ଆସୁଛି। ତେବେ ଗ୍ରାହକ ନିର୍ଦ୍ଧାରିତ କରିଥିବା ଟଙ୍କା ବଦଳରେ କମ୍ ପରିମାଣର ଟଙ୍କା ବାହାରୁଥିବାରୁ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଶନିବାର ଦିନ ପ୍ରାୟ 10:30 ସମୟରେ ନିକଟସ୍ଥ ଜାମୁନାଳିଆ ଗ୍ରାମର ବିଭୂତି ଭୂଷଣ ବାନ୍ଦିଆ ଏଟିଏମ୍ରେ ପ୍ରଥମେ 5000 ଟଙ୍କା ଉଠାଇବା ପାଇଁ ପିନ୍ ଭରିଥିଲେ। କିନ୍ତୁ ଏଟିଏମ୍ରୁ ବାହାରିଲା 100 ଟଙ୍କିଆ ନୋଟ୍ 10ଟି, ଅର୍ଥାତ୍ ମାତ୍ର 1000 ଟଙ୍କା। ପରେ ପରେ ଠାକୁରମୁଣ୍ଡା ବ୍ଲକ ପ୍ରତିଦିନ ଖବରକାଗଜର ସାମ୍ବାଦିକ ଶେଖ ରାଜୁ 6000 ଟଙ୍କା ଉଠାଇବା ପାଇଁ ପିନ୍ ଭରିଥିଲେ। ମାତ୍ର ଟଙ୍କା ବାହାରିଥିଲା 1200 ଟଙ୍କା। ପରେ ପରେ ମାଳତୀ ହୋ 9500 ଟଙ୍କାରୁ 1900 ଟଙ୍କା, ରୂପାଇ ମୁର୍ମୁ 10,000 ଟଙ୍କାରୁ 1000 ଟଙ୍କା ପାଇଥିବା ବେଳେ ଏପରି ଅନେକ ଗ୍ରାହକ ନିର୍ଦ୍ଧାରିତ ଟଙ୍କାଠାରୁ କମ୍ ପରିମାଣର ଟଙ୍କା ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ କିଛି ଗ୍ରାହକ ଗ୍ରାହକ ସେବା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ ଦୁଃଖିତ, ଆପଣ ଅଭିଯୋଗ ଦାଖଲ କରନ୍ତୁ, ଆପଣମାନେ 5ଟି କାର୍ଯ୍ୟ ଦିବସ ଭିତରେ ବାକି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ ବୋଲି କହିଥିଲେ। ଯଦି ଟଙ୍କା 5 ଦିନ ପରେ ଆକାଉଣ୍ଟକୁ ଆସିବ, ତେବେ ବର୍ତ୍ତମାନ ଆମେ କ'ଣ କରିବୁ ବୋଲି ଗ୍ରାହକମାନେ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଏଟିଏମ୍ରେ ଯାନ୍ତ୍ରିକ ତ୍ରୁଟି ଥିଲା, ତେବେ କୌଣସି ପରିମାଣର ଟଙ୍କା ଉଠାଣ ହୋଇପାରିନଥାନ୍ତା। କିନ୍ତୁ ଅଧେରୁ କମ୍ ପରିମାଣର ଟଙ୍କା ବାହାରୁଥିବାରୁ ଗ୍ରାହକ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ କୌଣସି ଅଭିଜ୍ଞତା ନଥିବା ଅଧିକାରୀଙ୍କ ଦ୍ୱାରା ଏଟିଏମ୍ରେ ଟଙ୍କା ଭରିବା ଏହାର ମୁଖ୍ୟ କାରଣ ବୋଲି ଆଲୋଚନା ହେଉଥିବା ବେଳେ ଅଧିକାରୀ 500 ଟଙ୍କିଆ ନୋଟ୍ ଭରିବା ସ୍ଥାନରେ ଦାୟିତ୍ୱହୀନ ଭାବେ 100 ଟଙ୍କିଆ ନୋଟ୍ ଭରି ଦେଇଥିବା ଅନୁମାନ କରାଯାଉଛି। ତେଣୁ ଯଥାଶୀଘ୍ର ଏହାର ତଦନ୍ତ କରି ଦାୟିତ୍ୱହୀନ ଭାବେ ଗ୍ରାହକଙ୍କୁ ଅସୁବିଧାରେ ପକାଇଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କର ଏଟିଏମ୍ରୁ ବାହାରି ନଥିବା ଟଙ୍କା ଫେରସ୍ତ କରିବାକୁ କ୍ଷତିଗ୍ରସ୍ତ ଗ୍ରାହକମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍। ମୋର ହେଉଛି ଜାମନାଡ଼ିଆ। ନା? ନା, ବିଭୂତି ଭୂଷଣ ବାନ୍ଧିଆ, ଠାକୁରମୁଣ୍ଡା ଜିପି। ହଁ, କ'ଣ କହିବେ ଆପଣ? ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି? ମୁଁ ଠାକୁରମୁଣ୍ଡା ବ୍ରାଞ୍ଚ ପାଖରୁ ଫାଷ୍ଟ ଉଠେଇଥିଲି 5000 ଟଙ୍କା, ଠିକ୍ ଆସିଲା। ସେକେଣ୍ଡ ଥର ମୁଁ ଆଉ ଥରେ ଏଇ ଇଏ ହିରୋ ସୋରୁମ୍ ପାଖରୁ ଉଠେଇଲି। ଏ ତ 5000 ଟଙ୍କା ମାରିଥିଲି, 1000 ଟଙ୍କା ମାତ୍ର 100 ଟଙ୍କା ବାହାରିଲା। ମୋ ନାଁ ହେଉଛି ମାଳତୀ ହୋ। ମୁଁ ଏଠୁ ଏଇ ଟିଭିଏସ୍ ସୋରୁମ୍ ତଳ ଏସ୍ବିଆଇ ଏଟିଏମ୍ରୁ ମୁଁ ଉଠେଇଲି 9500 ଟଙ୍କା, କିନ୍ତୁ ମୋର ଆସିଲା 1900 ଟଙ୍କା। 100 ଟଙ୍କିଆ 1900 ଟଙ୍କା ଆସିଛି। ତ ବାବଦରେ କମ୍ପ୍ଲେନ୍ କରିଥିଲେ? ହଁ, କମ୍ପ୍ଲେନ୍ କରିଛି। 5 ଦିନ ଲାଗିଯିବ କହିଲେ, 5 ଦିନ ଭିତରେ ରିଫଣ୍ଡ ହେବ କହୁଛନ୍ତି। ତ ଏଇଟା ଆମର ଅସୁବିଧା ହେଉଛି ନା। ଏଇନା ଆମର ଏମର୍ଜେନ୍ସି ଟଙ୍କାଟା ଦରକାର। ତ ଏମର୍ଜେନ୍ସି ବେଳେ ଆମର ଏତେ ଟଙ୍କା କଟିଗଲା, କଟି ଯାଇକି 4-5 ଦିନରେ ପୁଣି ମିଳିବ ନା। ତ ପ୍ରୋବ୍ଲେମଟା କ'ଣ ହେଇଛି, ସେ ତା ବିଷୟରେ ଟିକେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ନମସ୍କାର, ମୁଁ ଶେଖ ରାଜୁ, ସାମ୍ବାଦିକ, ଠାକୁରମୁଣ୍ଡା। ଆଜ୍ଞା, ମୁଁ ଆସିଥିଲି ଆପଣଙ୍କ ଟିଭିଏସ୍ ସୋରୁମ୍ ପାଖରେ ଯେଉଁ ଏସ୍ବିଆଇ ଏଟିଏମ୍। ପଇସା ଆଜ୍ଞା 6000 ଟଙ୍କା ଡ୍ର କଲି, 6000 ମାରିଲି, 1200 ଟଙ୍କା ଆଜ୍ଞା ବାହାରିଲା। ଆଉ ପଇସା ଏମିତି ଅବ୍ୟବସ୍ଥା କରିକି ରଖିଛନ୍ତି ଆଜ୍ଞା ବହୁତ ଲୋକ। ମୁଁ ଉଠେଇଲି, ବର୍ତ୍ତମାନ ଯେ ଯେତିକି ଜଣ ସବୁ ଛିଡ଼ା ହେଇଛନ୍ତି ସମସ୍ତଙ୍କ, କିଏ 10,000 ମାରିଲେ 5000 ବାହାରୁଛି, କିଏ 1000 ମାରିଲେ 100 ଟଙ୍କା ବାହାରୁଛି, କିଏ 500 ମାରିଲେ 100 ଟଙ୍କା ବାହାରୁଛି। ଏମିତି କ'ଣ ପାଇଁ ଅବ୍ୟବସ୍ଥା? 5000 ମାରିଲେ 1000 ଟଙ୍କା ବାହାରୁଛି। ତ ଏସବୁ ଠିକ୍ ଜିନିଷ ନାହିଁ। ତ ସାଙ୍ଗେ ସାଙ୍ଗେ ଆମେ କମ୍ପ୍ଲେନ୍ ଦେଇଛୁ। ତ ସେ କମ୍ପ୍ଲେନ୍ କ'ଣ ହେଉଛି ଦେଖିବା। ସାର୍, ମୋ ନାଁ ହେଉଛି ରୂପାଇ ମୁର୍ମୁ। ମୁଁ ଟିଭିଏସ୍ ସୋରୁମ୍ ପାଖରେ ମୁଁ 10,000 ଉଠାଉଥିଲି, କିନ୍ତୁ ମୋର 1000 ଟଙ୍କା ଉଠିଗଲା ଆଉ 9000 ଉଠିଲାନି। ଆଉ କ'ଣ କରିବି ମୁଁ? ମାନେ ମୋର ଏବେ ବହୁତ ପ୍ରୋବ୍ଲେମ୍ ହେଇଛି ଆଉ ମୋର ନିହାତି ମୋର 10,000 ଟଙ୍କା ଜରୁରୀ। ତ ମୁଁ କମ୍ପ୍ଲେନ୍ ଦେଇଥିଲି, ମୋତେ କହିଲେ 5-6 ଦିନ ଖଣ୍ଡେ ଟାଇମ୍ ଲାଗିବ। ଆମର ଘର ହେଲା ଜରକ। ମୁଁ ଆସିଥିଲି, ମେଡ଼ିକାଲ ଆସିଥିଲି। ପଇସା ନଥିବାରୁ ମୁଁ ଏଇଠି 500 ଟଙ୍କା ଉଠଉଥିଲି, କିନ୍ତୁ ମୋର 100 ଟଙ୍କା ଉଠିଲା। ଆଉ ଯଦି 100 ଟଙ୍କା ଉଠିଲା, ମୁଁ ଏଇନା ପେସେଣ୍ଟକୁ କେଉଁ ଭଳିଆ କିସ କରିବି? ମେଡ଼ିସିନ କେଉଁଥିରେ ନେବି? ସେଇଥିପାଇଁ ମୁଁ କମ୍ପ୍ଲେନ୍ କରୁଛି ଯେ ଏଇ ଜିନିଷ ତଦନ୍ତ କରାଯାଉ ଶୀଘ୍ର। ଏଇ ଯେଉଁ ଯେତିକି ମୋର ପଇସା ଆଉ 400 ଟଙ୍କା ପାଇଲି ନାହିଁ, ସେଇ ପଇସା ରିଟର୍ଣ୍ଣ କରାଯାଉ।